ଆପଣଙ୍କ ଭିତରେ କିଛି ଦୋଷର ତାଲିକା ବର୍ଷା ଦିଅନ୍ତି। ଆଉ ପ୍ରଥମ ଦୋଷ ହୁଏ ଯେ ଆପଣ ବିଶେଷ କରି ପରକୀୟା ପ୍ରୀତିରେ ଲିପ୍ତ। ଆପଣଙ୍କ ଜୀବନରେ ଅନେକ ଝିଅ ଅଛନ୍ତି, 10ରୁ ଅଧିକ ଝିଅ ଆପଣଙ୍କ ଜୀବନରେ ଅଛନ୍ତି। ଏ ଝିଅ ଆପଣଙ୍କ ଜୀବନରେ କାହିଁକି? ଆପଣ ରସିକିଆ ପ୍ରକୃତିର ନା କଣ? ଏଇଟା ବର୍ଷା ଆଣିଛନ୍ତି ନା ବାହାରେ କୋଉ ଝିଅ ଆଲିଗେସନ ଆଣିଛନ୍ତି? ବର୍ଷା କହିଛନ୍ତି ଗୋଟେ ଭିଡିଓରେ। ମୁଁ କହିଲି ନା, ସେଇଟା ସେ ଦୁଃଖ, ରାଗ, ପ୍ରତିଶୋଧ ଏସବୁ ଯେତେବେଳେ ହେଇଯାଏ, ଗୋଟେ ଆଲିଗେସନ, ଗୋଟେ ଝିଅର ଲିଷ୍ଟ ଥିବ, ସେ 10ଟା ଲିଷ୍ଟ ଆଡ୍ କରିଦେବ। କାହିଁକିନା ଯେହେତୁ ସେ ବର୍ତ୍ତମାନ ମୋର ଆଉ ମାନେ ବନ୍ଧୁ ହେଇକି ନାହିଁ, ସେ ବର୍ତ୍ତମାନ ମୋର ଶତ୍ରୁ ହେଇଗଲାଣି। ଗୋଟେ ଏମିତି ନୁହଁ ଯେ ଝିଅମାନେ ଖାଲି ଅନେଇକି ବସୁଛନ୍ତି, ମୁଁ ଗୋଟେ କନ୍ଦର୍ପ ପୁରୁଷ, ମୁଁ ସମସ୍ତଙ୍କ ସାଙ୍ଗରେ ଆଫେୟାର କରିବି, ସେଇଟା ନୁହଁ। କିନ୍ତୁ ମୁଁ ଏହାର ଗୋଟେ ସେ 9 ମାସ, 8 ମାସ, 10 ମାସ ହେଲାଣି ସେ ମୋ ସାଙ୍ଗରେ ରହୁନାହାନ୍ତି। ମୁଁ ତାଙ୍କୁ ବାରମ୍ବାର ଡାକିଛି, ପଳେଇ ଆସ, ଯାହା ହେଇଛି ତମେ ମୋ ସାଙ୍ଗକୁ ପଳେଇ ଆସ। ମୋର ଲିଭର ପ୍ରୋବ୍ଲେମ୍ ଅଛି, ପେଟ ପେନ୍ ହୁଏ ବେଳେବେଳେ, ମୁଁ ତାଙ୍କୁ ଡାକେ। ମୋର ଗୋଟେ ଥର ଗାଡ଼ି ଆକ୍ସିଡେଣ୍ଟ ହେଲା, ଆସିଲେନି। ମୋର ଜ୍ୱର ହେଇକି ମୁଁ ଘରେ ଏକୁଟିଆ ପଡ଼ିଛି, ଆସିଲେନି। ତାଙ୍କର ବାର୍ଥଡେ ହେଇଥିଲା, ମୁଁ ଯାଇକି ତାଙ୍କ ଆପାର୍ଟମେଣ୍ଟ ସାମ୍ନାରେ କେକ୍ ବି କାଟିଲି। ବାହାର କଣ୍ଟ୍ରିକୁ ଯାଇଥିଲି, ଆଣିଥିଲି କିଛି ଗିଫ୍ଟ ତା ପାଇଁ, କାଳେ ସବୁ ଜିନିଷ ସଲ୍ୟୁସନ୍ ହେଇଯିବ, ସେ ଆସିଲେନି। ଏବଂ ଯେତେବେଳେ ଗୋଟେ ପୁଅ ପିଲାଟା, ଆପଣ ଭାବନ୍ତୁ, ଘରେ ରୋଷେଇ ମୁଁ କରିବି, ଅଟା ଡବା ଖୋଲା ହେଇଥିବ, ପିମ୍ପୁଡ଼ି ବସିବ। ମୁଁ ପ୍ରୋଗ୍ରାମରୁ ରାତି 2ଟା ବେଳେ ଖାଇଲା ବେଳକୁ କ'ଣ ଭାଜି, ଆଳୁଟି ଭାଜିଲା ବେଳକୁ ସିଏ ପୋଡ଼ି ଯାଉଥିବ, ତେଲ ଅଧିକ ହେଇଯାଉଥିବ। ପ୍ରେସର କୁକରକୁ ଅନେଇକି ବସିଥିବି, ତିନିଟା ସିଟି ମାରିଲେ ସେଟା ଓହ୍ଲେଇବି। ଏଇଟା ଛାତ୍ର ଜୀବନରେ ଠିକ୍, ବର୍ତ୍ତମାନ ଲାଇଫରେ ଏଇସବୁ ଜିନିଷ ହବ। ମାନେ ଆପଣ ଖାଇବା ପିଇବା ଚଳିବାରେ ଅସୁବିଧା ହଉଥିଲା? ଅସୁବିଧା ସ୍ତ୍ରୀ ଆପଣଙ୍କ ସହିତ ରହୁନଥିଲେ? ରହୁନଥିଲେ। ଗୋଟେ ବ୍ୟାଚଲର ଲାଇଫ, ବାପା ବୋଉ ସବୁବେଳେ ଭାବୁଛନ୍ତି କ'ଣ, ବାପା ପୁଅ ବାହା ହେଇକି ବି ବର୍ତ୍ତମାନ ବାଡୁଅ ଭଳିଆ ରହୁଛି। ତେଣୁ ମୁଁ ବର୍ତ୍ତମାନ ନା ସାଂସାରିକ ନା ବ୍ୟାଚଲର। ତେଣୁ ମୋ ମନରେ ବି ଯେତେବେଳେ ଷଣ୍ଢ, ଆମ କାଳିଆ ଷଣ୍ଢ, ତାର ଛୁଆ ଯେତେବେଳେ ମୋତେ ଡାକିଦିଏ କି ବଡ଼ାପା ବୋଲି, ଗୁଲା ବଡ଼ାପା, ତେଣୁ ମୋତେ ବି ଗୋଟେ ଭାରି ଆନନ୍ଦ ଲାଗେ କି ନାଇଁ, ମୋତେ ବଡ଼ାପା ଡାକୁଛି। ମୋର ବି ଗୋଟେ ଇଚ୍ଛା ଥିଲା କି ମୋର ଗୋଟେ ଛୁଆଟେ ହେଲେ କାଲି ସେ ମୋତେ ବାପା ଡାକିବ, କି କାଲି କୌଣସି କାରଣରୁ ମୋର ଡେଥ୍ ହେଇଗଲେ ସେ ଆଟଲିଷ୍ଟ ମୋ ନିଆଁଟା ଦେବ। ମୋ ପ୍ୟାରେଣ୍ଟସ୍ ବୁଢ଼ା ହେଲେଣି ବର୍ତ୍ତମାନ, ବୃଦ୍ଧ। ବାପା 60, ମାଆଙ୍କୁ 55। ସେମାନେ ବୃଦ୍ଧ ଏବଂ ରୋଗୀ ହେଲେଣି। ସେମାନେ ବି ଚାହୁଁଛନ୍ତି ବର୍ତ୍ତମାନ ଘରକୁ ଗୋଟେ ବୋହୂଟେ ହେଲେ ବାପା ମାଙ୍କର ସେବା କରିବ କି ଘର ଦାୟିତ୍ୱ ନେବ। ତେଣୁ ଇଏ ଯେଉଁ ବର୍ଷ ହେଲାଣି ମୋ ସାଙ୍ଗରେ ରହୁନାହାନ୍ତି, ମୁଁ କ'ଣ କଲି? ମୁଁ ମୋର ଆମର ତ ଡିଲ୍ ହେଇଥିଲା କି ତମେ ମୋତେ ଏତିକି ପଇସା ଦେବ, ମୁଁ ତ ମୋ ଲାଇଫରେ, ତମେ ତମ ଲାଇଫରେ। ତେଣୁ ଯେହେତୁ ଡିଲ୍ ହେଇଥିଲା, ତମେ ତୁର ଅଲଗା ରହିଲ, ମୁଁ ତମକୁ ବାରମ୍ବାର ଡାକିଲା ପରେ ଆସିଲନି। ତେଣୁ ମୁଁ ଚେଷ୍ଟା କଲି କ'ଣ, ମୁଁ ପୁଣି ଗୋଟେ ଜୀବନ ସାଥିରେ ଖୋଜିବି କି ମୋ ଜୀବନରେ ମୁଁ ସଂସାର କରିବି ନା ନାହିଁ ପୁଣି। ଏବେ ବି